ଆପଣମାନେ ତ ଦେଖିଥିଲେ କୁନି ମାମାଙ୍କୁ କେମିତି ତାଙ୍କ ମାମା ଧରିଥିଲେ ତାଙ୍କର 21 ଦିନ। ଆଜି ତାଙ୍କ ମାମୁଁ ପୂଜା ପାଖକୁ ନେଇକି ଯାଉଛନ୍ତି। ଆମ ଗାଁରେ କେମିତି ସତ୍ୟନାରାୟଣ ପୂଜା ହୁଏ 21ରେ ଆପଣମାନେ ଦେଖିବ। ଆପଣମାନଙ୍କ ଗାଁରେ କେମିତି ବି ହୁଏ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ତାଙ୍କ ମାମୁଁ କେମିତି ନନାଙ୍କ ପାଖକୁ ନେଇଗଲେ, ନନା କେମିତି ତାଙ୍କୁ ଆଶୀର୍ବାଦ ନନା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ତାଙ୍କ ମାମୁଁ ଧରିଛନ୍ତି, ତାଙ୍କ ମୁଣ୍ଡରେ ଅରୁଆ ଚାଉଳ ପଡ଼ୁଛି। ଆମ ଗାଁରେ ଏମିତି ପୂଜା ହୁଏ। ତା ନାଁ କ'ଣ ରଖିବା ସବୁ କମେଣ୍ଟରେ କହିବେ। ଆହୁରି ଗୋଟେ ଭିଡ଼ିଓରେ ବି ଅଛି, ତାର ଗୋଟେ ଭିଡ଼ିଓ ଆମ କୁନି ମାମାଙ୍କର ଆପଣମାନେ ଦେଖିବେ। ଆଉ ଭୋଜି ଖାଇବାକୁ ଆସିବେ, ସୁନିଶ୍ଚିତ ଆସିବେ। ଆପଣମାନଙ୍କୁ ଅନୁରୋଧ ରହିଲା। ଆମର ସବୁ ଗାଁ ମାଇପେ ଆଉ ବନ୍ଧୁବାନ୍ଧବ ସାହି ପଡ଼ିଶା ସବୁ ବସିଛନ୍ତି ତ ଦେଖୁଛନ୍ତି। ଭଲ ଜାକଜମକରେ ଖାଇବା ପିଇବା ଡେକୋରେସନ୍ ସବୁ ହେଇଛି।